ପ୍ରଥମେ ଏଇ ଭିଡ଼ିଓଟିକୁ ଦୟାକରି ଦେଖନ୍ତୁ। ସେ ଅଣ୍ଡା ହଉଛି, ଆଳୁ ହଉଛି, ଏ ତରକାରୀ। କଣ ଜାଗାରେ ପୁଣି ହବ ଆଉ କଣ କେମିତି କରିକି ଦବ ତମେ? ଗାଁ ବାଲା ଦାୟିତ୍ୱ ନେଇ କରୁନା। କମିଟି ଅଛି, ଏସ୍ ଗ୍ରୁପ୍ ଅଛି। ମୁଁ ତ ବାରମ୍ବାର ମୋର ଲସ୍ ହଉଛି, ମୁଁ ମାନେ ବିରକ୍ତି ହେଲି। ମୋ ରୋଷେଇ କରିବା ମୁଁ କଣ କରିବି? ମୋର ଅଣ୍ଡା ପା 7 ଟଙ୍କା ଥିଲି। ଅଣ୍ଡା 7 ଟଙ୍କାରେ ଆମେ ଅଣ୍ଡା ଥିବ। କଣ କରିବି ସାର୍? ଅଣ୍ଡା କଥା କିଛି କଥା ନାହିଁ ଯେ ସାର୍, ଏ ଯୋଉ ତରକାରୀଟା। ଭାଇ, ଏଇ ଛୁଆମାନଙ୍କୁ ଯେଉଁ ଅଣ୍ଡା ଦିଆଯାଉଛି ସେଇଟା ତ ମୁଁ ବୁଝିପାରୁଛି, ଯେଉଁ ଆଳୁ ଦିଆଯାଉଛି ସେଇଟା ତ ମୁଁ ବୁଝିପାରୁଛି, କିନ୍ତୁ ଏ ଯେଉଁ ଝୋଳ ଦିଆଯାଉଛି ସେଇଟା ମୁଁ ଆଜ୍ଞା ବୁଝିପାରୁନାହିଁ। ସେଇଟା ଆଜ୍ଞା ଝୋଳ ନା ଏଇ ଆଳୁ ଆଉ ଅଣ୍ଡା ଧୁଆ ପାଣି, ମୁଁ ଆଜ୍ଞା ବୁଝିପାରୁନାହିଁ। ଆପଣମାନେ ଯଦି ବୁଝିପାରୁଛନ୍ତି ମୋତେ ଟିକେ କମେଣ୍ଟ କରିକି କହିବେ, ହେଲା? ଆଉ ଏ ଅଙ୍ଗନବାଡ଼ିଟା କେଉଁଠି ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ଏଠି ଏଇଭଳିଆ ଖାଦ୍ୟ ଦିଆଯାଉଛି ଛୁଆମାନଙ୍କୁ, ମାନେ ଆଳୁ ଆଉ ଅଣ୍ଡା ଧୁଆ ପାଣି ମୋତେ ଲାଗୁଛି। ସେଇଟା ତ ଝୋଳ ତରକାରୀ ଭଳିଆ ଲାଗୁନାହିଁ। ଏଠି ଏତେ ନିମ୍ନ ଭାବରେ ଖାଦ୍ୟ ଦିଆଯାଉଛି ଛୁଆମାନଙ୍କୁ। ଏ ଖାଦ୍ୟ ଛୁଆମାନେ ଖାଇଲା ମାତ୍ରେ ପାଠ ପଢ଼ିକି ଉପରକୁ ଯିବା ତ ଦୂରର କଥା, ତଳକୁ କିନ୍ତୁ ନିଶ୍ଚୟ ଭାବେ ଯିବେ, ସେଇଟା ମୁଁ କିନ୍ତୁ ସୁନିଶ୍ଚିତ ଜାଣିଛି। ଆଉ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଗୋଟିଏ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।